ସ୍ୱାମୀଙ୍କ ନିର୍ଯାତନା ସହି ନପାରି ଜଣେ ସାମ୍ବାଦିକା ଟ୍ରେନ୍ ଆଗକୁ ଡେଇଁ ନିଜ ଜୀବନ ହାରିଛନ୍ତି। ସାମ୍ବାଦିକା ଜଣକ ହେଲେ ମଧୁମିତା ପରିଡ଼ା। ସେ ଏକ ଘରୋଇ ୱେବ୍ ଚ୍ୟାନେଲରେ କାମ କରନ୍ତି। ରେଳବାଇ ପୋଲିସ ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ମୃତ୍ୟୁ ପୂର୍ବରୁ ମଧୁମିତା ସୋସିଆଲ ମିଡିଆରେ ଏକ ଭିଡ଼ିଓ ପୋଷ୍ଟ କରିଥିଲେ। ଯେଉଁ ଭିଡ଼ିଓରେ ତାଙ୍କ ସ୍ୱାମୀ ଶ୍ରୀଧର ଜେନାଙ୍କ ନିର୍ଯାତନା ବିଷୟରେ ଜଣାଇଥିଲେ, ସେ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ମଧୁମିତା ଟ୍ରେନ୍ ଲାଇନ୍କୁ ଡେଇଁବା ପୂର୍ବରୁ ସୋସିଆଲ ମିଡିଆ ଇନ୍ଷ୍ଟାଗ୍ରାମରେ ଏକ 4.5 ମିନିଟ୍ର ଭିଡ଼ିଓ ପୋଷ୍ଟ କରିଥିଲେ। ଭିଡ଼ିଓରେ ସେ କହିଛନ୍ତି, ସରି ମମ୍ମି, ମୋତେ କ୍ଷମା କରିଦେବୁ, ଭୁଲିଯିବୁ ତୋର ଗୋଟିଏ ଝିଅ ଥିଲା ବୋଲି। ଯାହା ବି କରିବାକୁ ଯାଉଛି ସମସ୍ତଙ୍କୁ ସେଥିପାଇଁ ମୁଁ ସରି ମାଗୁଛି। ଦୁନିଆରେ ଏତେ ଫ୍ରଡ୍ ଲୋକ ଅଛନ୍ତି କେବେ ଭାବିନଥିଲି। 5 ବର୍ଷ ଧରି ରିଲେସନରେ ରହିବା ପରେ ବାହା ହୋଇଥିଲି, ହେଲେ ମୋ ସ୍ୱାମୀ ମୋତେ ଧୋକା ଦେଇଛି। ସେ ଆଉ ଜଣଙ୍କ ସହ ରିଲେସନରେ ଅଛନ୍ତି, ତା ସହିତ ରାତି 1-2 ପର୍ଯ୍ୟନ୍ତ ଫୋନରେ କଥା ହୁଅନ୍ତି। ଏ ସମ୍ପର୍କରେ ମୁଁ ଜାଣିନେଲି, ସେଇଟା ମୋର ସବୁଠାରୁ ବଡ଼ ଭୁଲ ଥିଲା। ଏବେ ସେ କହୁଛନ୍ତି ମୋ ସହିତ ରହିବେନି, ମୋତେ ଡିଭୋର୍ସ ଦେବେ। ତାଙ୍କୁ ସମସ୍ତେ ବୁଝାଇ ସାରିଲେଣି, ହେଲେ ସେ ବୁଝୁନାହାନ୍ତି। ସରି ମମ୍ମି, ମୋତେ କ୍ଷମା କରିଦେବୁ। 5 ବର୍ଷ ରହିଲି, ସବୁ ସରିଲା ପରେ ପୁଣି ମ୍ୟାରେଜ ପରେ କିଏ କହୁଛି ଏମିତି ରହିବେନି ବୋଲି, କାହିଁକି ମୋତେ ବାହୁଥିଲ ତାହେଲେ, କାହିଁକି ମୋତେ ବାହୁଥିଲ ତାହେଲେ, ମୋତେ କ୍ଷମା କରିଦେ ମମ୍ମି, ମୋତେ କ୍ଷମା କରିଦେ। ଦଶ ଦିନ ଛୁଟିରେ ଆସି ଖାଲି ଝଗଡ଼ା କରୁଛି, ସେଥିପାଇଁ ମୁଁ ଅଫିସ ବି ଯାଇପାରୁନି। ମ୍ୟାରେଜ ପରେ କାହିଁକି ଏମିତି ସେ ମୋ ସହ କରୁଛି? ଯଦି ଏମିତି କରିବାର ଥିଲା ତାହେଲେ କାହିଁକି ମୋତେ ବାହା ହେଉଥିଲା? ମୋତେ କ୍ଷମା କରିଦିଅ ମମି, ମୁଁ ନିଜକୁ ସମ୍ଭାଳି ପାରୁନି, ଆଜି ଯାହା ହେବ ମୋତେ କ୍ଷମା କରିଦେବୁ। ବ୍ୟୁରୋ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ।